ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ସୁରିନାକୁ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଆଉ କିଛି ରୋଷେଇ, ଏମିତି କିଛି। ଚାଲନ୍ତୁ, ଏବେ ଯିବା କିଚେନ୍, ଦେଖିବା ମୁଁ କେମିତି ରୋଷେଇ କରୁଛି। ଆଜି ଚାନ୍ଦି ମାଛ ଆସିଥିଲା। ଚାନ୍ଦି ମାଛ ତରକାରୀ କେମିତି ହେବ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି, କଥା ହେବି ଆଉ ଚାନ୍ଦି ମାଛ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କରିଥିବା ଭିଡ଼ିଓ ଗୁଡ଼ିକ ସବୁ ପ୍ରଥମେ ଯାଇ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ, ଏବେ ଯିବା ମୋର କିଚେନ୍କୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଚାନ୍ଦି ମାଛ ଫ୍ରାଏ କରିବା। ଏଇଠି ଚାନ୍ଦି ମାଛ ଭାଜି ରଖିଯାଇଛି। ତାପରେ ମସଲା ଏଇଠି କଷା ହେଉଛି। ଅଦା, ପିଆଜ, ରସୁଣ ଆଉ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ ଗୋଟେ ଟମାଟ ଆଉ ଆଳୁକୁ ଏଇଭଳି ଭାବେ କାଟି ନେଇଛି। ତାକୁ ମସଲା ଦେହରେ କଷି ଦୁଇଟା ତେଜପତ୍ର ବି ସେଥିରେ ଦୁଇଟା ଆଡ଼୍ କରି ନେଇଛି। ଦେଖନ୍ତୁ, ଭଲସେ କଷି ହେଇଗଲାଣି, ମସଲାରୁ ତେଲ ବାହାରିଗଲାଣି। ଏବେ ଆ ଦେହରେ ଆମେ ଚିକେନ୍ ପାଉଡ଼ର ଆଡ଼୍ କରିନେବା। ଦେଖନ୍ତୁ, ଚିକେନ୍ ପାଉଡ଼ର ବି ଆ ଦେହରେ ଆଡ଼୍ କଲି ଟିକେ ଅଳ୍ପ କିଛି। ସବୁ ଡିଟେଲ୍ସ। ଦେଖନ୍ତୁ, ମସଲା ଏବେ ଭଲସେ କଷି ହେଇଗଲା। ଏବେ ତା ଦେହରେ ରଖିଛି, ଗରମ ପାଣି କରି ରଖିଛି, ଟିକେ ଦେଇଦେବି, ଆଡ଼୍ କରିଦେବା। ଗରମ ପାଣି ଟିକେ ଦେଇଦେବା, ଆଉ ପାଣି ଚଲାଇଯିବନି ମସଲା। ଏବେ ତାକୁ ଆମେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇକି ଦେବା ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଭଲସେ ଫୁଟି ସାରିଲାଣି। ଆମେ ତାରେ ଗରମ ମସଲା ପକାଇ ମାଛକୁ ପକାଇଦେବା। ଏବେ ତାକୁ ଘୋଡ଼େଇ ଦେବା। ମାଛ ତରକାରୀ ଶେଷ। ଆଜି ଟିକେ ମନ ଦୁଃଖ ହେଇଯାଇଛି। ରୋଷେଇ ତ ସରି ଆସିଲାଣି, ରୋଷେଇ ବି ସରିଯାଇଛି ନା। ତାପରେ ବାପା ଦୋକାନରେ ଆମର ଆଜି ଫୋନ୍ଟା ରଖିଦେଇଥିଲେ। କିଏ ଆସିଛନ୍ତି ଦୋକାନକୁ କି ବାହାର ଲୋକ କିଏ ବୋଧେ ତାଙ୍କ ଫୋନ୍ଟା କିଏ ନେଇଯାଇଛି। ଫୋନ୍ଟା ଆଜି ଚୋରି ହେଇଯାଇଛି, ସେଥିପାଇଁ ମନ ଦୁଃଖ। ଫୋନ୍ ଚୋରି ହେଲେ କିଛି ନାହିଁ, ସିମ୍ଟା ଥିଲା, ସବୁ ନମ୍ବର ଥିଲା ନା, ନମ୍ବର ଗୁଡ଼ାକ ପାଇବା ଟିକେ କଷ୍ଟ ହେବ। ତ ସେଥିପାଇଁ ଟିକେ ମନ ଦୁଃଖ ଆଜି। ତାପରେ ରୋଷେଇ ବି ଆଜି ସରିଯାଇଛି। ଚାନ୍ଦି ମାଛ ତରକାରୀ କେମିତି ହେଲା, ମୁଁ ତ ଆପଣମାନଙ୍କୁ ଦେଖେଇଲି ଏ ଭିଡ଼ିଓଟିରେ। ଯଦି ଭଲ ଲାଗେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଆଉ ଆଜି ବେଶୀ କିଛି ବି କହିହେବନି, ଟିକେ ମନ ଦୁଃଖ ଅଛି। ଆଉ ଏତିକି ତ ଇଏ କରୁଛି। ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଜୟ ଜଗନ୍ନାଥ, ଟାଟା।